ଗାଁରେ ଚାଲିଛି ରାସ୍ତା ନିର୍ମାଣ କାମ। କଂକ୍ରିଟରେ ପଡ଼ିଛି ଢଳେଇ। ଦୀର୍ଘ ଦିନ ପରେ ଗାଁକୁ ପକ୍କା ରାସ୍ତା, ମାତ୍ର ନିର୍ମାଣ ନସରୁଣୁ ରାସ୍ତାରେ ଖାଲ ଖମା। ଦୀର୍ଘ ବର୍ଷ ପରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବନ୍ଧାଗୋଡ଼ ପଞ୍ଚାୟତ ନଣ୍ଡାପର ଗାଁକୁ ନିର୍ମାଣ ହେଉଛି ପକ୍କା ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଆସିଛି ଅନୁଦାନ, ମାତ୍ର ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି, ଫଳରେ ଲୋକମାନଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ରାସ୍ତା ଖରାପ ହେଉଛି, ଖାଲ ଢିପ କରିଛନ୍ତି, ଲେବୁଲରେ କରିନାହାନ୍ତି, ଆଉ ଫିସ୍ ଫିସ୍ କରି ରାସ୍ତା ତିଆରିବା କଥା, ସେ କଟର ଆଣିକି ଗୋଟେ ଗୋଟେ ଗାର ପକାଇ ଦେଉଛନ୍ତି, ଆଉ ରାସ୍ତା ଖାଲ ଢିପ ହେଇଛି, କୁଟା ଆଣିକି ପକାଉଛନ୍ତି, କୁଟା ଉପରେ ପାଣି ଦେଉଛନ୍ତି, ସିମେଣ୍ଟ ବି ସୁଧେ କମ୍ ଦାମ୍ ଦେଇଛନ୍ତି ଯେ ସିମେଣ୍ଟ ସହ କୁଟା କାଦୁଅ ହେଇକି ଉଠୁଛି, ଚାଲିବାକୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସେପଟରେ ବା ସବୁ ଚିପ୍ସ ସବୁ ବାହାରିଲାଣି, ପୁରା କଳା ଦେଖାଯାଉଛି ସବୁ, ଆଉ ସେ ସିମେଣ୍ଟ ତ ଏଇଟା ପୁରୁଣା ସିମେଣ୍ଟ, ଏଇଟା ଭଲ ସିମେଣ୍ଟଟା ନୁହେଁ। ଆଳତୀଠାରୁ ଆଦିବାସୀ ବସ୍ତି କୀର୍ତ୍ତନ ପଟିଆ ଦେଇ ନଣ୍ଡାବର ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତାକୁ 385 ଲକ୍ଷ ବ୍ୟୟ ଅଟକଳ ହୋଇଥିଲା, ମାତ୍ର ରାସ୍ତା କାମରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ରାସ୍ତା ଟଙ୍କା ହଡ଼ପ ହେଉଛି, ଏପରିକି ରାସ୍ତାରେ ବାଲି ଭାଗ ଅଧିକ ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଘୋଡ଼ି ଆଜ୍ଞା ଓଷା ବୁଲି ନାହାନ୍ତି, କରଣୀ ଦେଇନାହାନ୍ତି, ଆଉ ଯେଉଁ ଚାପ ମାଡ଼ ହେବା କଥା ସିଏ ନାହିଁ, ଗୋଡ଼ରେ ଥାପିକି କାମ ଚାଲିଛି, ଗୋଡ଼ି ତ ସବୁ ବାହାରିକି ରହିଛି। ଆଉ ଯେଉଁ କାମ କଲେ, କାମ କରିବା ଭିତରେ ସେ ଯେଉଁ ଭଲ ସିମେଣ୍ଟ ଦେଲେନି, ଖରାପ ସିମେଣ୍ଟ ଗୁଡ଼ା ଦେଇଛନ୍ତି, ତା ଭିତରେ ଚଢ଼ିଗଲା ବେଳେ ଏରା ପୁରା ଉଠିଯାଉଛି, ବାଲି ପକାଇଲେନି। ଦୀର୍ଘ ଦିନ ପରେ ଗାଁକୁ ରାସ୍ତା ନିର୍ମାଣ ପରେ ଖୁସି ବ୍ୟକ୍ତ କରିଥିଲେ ଗ୍ରାମବାସୀ, ମାତ୍ର ନିର୍ମାଣ ନସରୁଣୁ ଏଭଳି ଅବସ୍ଥା। କେନ୍ଦୁଝର ଘସିପୁରାରୁ ଅଭିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।